ବାଇବଲ ଇନସାଇଟ୍ସରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆମେ ବାଇବଲ ବିଷୟରେ କିଛି ଚିନ୍ତା କରିବା ପାଇଁ ଯିବା ଆଜି। ଆଉ ବାଇବଲ ବିଷୟରେ ଆପଣମାନେ ଯେବେ ଶୁଣନ୍ତି କିମ୍ବା ବାଇବଲ ଶବ୍ଦ ଶୁଣିଲେ ଆପଣ କ'ଣ ଚିନ୍ତା କରନ୍ତି? ଦୁନିଆର ଏକ ଜଣାଶୁଣା ଏବଂ ଅତି ଅଦ୍ଭୁତ ଏକମାତ୍ର ପୁସ୍ତକ, ଯାହା ସହସ୍ର ଭାଷାରେ ଅନୁବାଦ କରାଯାଇଅଛି। ଏଭଳି ଏକ ପୁସ୍ତକ ଯାହାର କିଛି ପ୍ରାନ୍ତ ବା କୌଣସି ସୀମା ନାହିଁ। ପ୍ରଥମ ଥର ଯେତେବେଳେ ଆପଣ ପ୍ରଥମ ଥର ବାଇବଲର ଶବ୍ଦ ଶୁଣିଲେ, ଆପଣ କ'ଣ ଚିନ୍ତା କଲେ? କ'ଣ ଆପଣ ଏଭଳି ଭାବିଲେ କି ଏହା ଖ୍ରୀଷ୍ଟିଆନ ମାନଙ୍କର ଏକ ପୁସ୍ତକ କିମ୍ବା ଗୋଟିଏ ମୋଟା ପୁସ୍ତକ, ବଡ଼ ପୁସ୍ତକ, ଯାହା କେବଳ ପବିତ୍ର ଲୋକମାନେ ବ୍ୟବହାର କରିବେ, ଯେଉଁମାନେ ଜ୍ଞାନୀ ସେମାନେ ହିଁ କେବଳ ବ୍ୟବହାର କରିବେ? କ'ଣ ଏଭଳି ଆପଣ ଚିନ୍ତା କଲେ, ଏହା ମନୁଷ୍ୟ ଦ୍ୱାରା ଲେଖାଯାଇଥିବା ଏକ କିମ୍ବଦନ୍ତୀ ବା ଦନ୍ତକଥା ବା ଐତିହାସିକ ଓ ନୈତିକତାର ଏକ ପୁରୁଣା ପ୍ରାଚୀନ କାଳର ପୁସ୍ତକ, କର ଓ ନ କରର ବିଭିନ୍ନ ପ୍ରକାର ନିୟମର ଏକ ପୁସ୍ତକ, କିମ୍ବା କାହାଣୀ ପଢିବା ନିମନ୍ତେ ସମ୍ମିଳନୀୟ ପଥିକ ବିଷୟରେ ଏଭଳି ଏକ କାହାଣୀ ପଢିବାର ପୁସ୍ତକ? ହଁ, ଆପଣଙ୍କୁ ତ ଆଂଶିକ ଭାବରେ ନିଶ୍ଚୟ ଠିକ ଅଛି। କିନ୍ତୁ ମୁଁ କହେ ଆପଣଙ୍କୁ, ଆଂଶିକ ଭାବରେ, ତା ଅର୍ଥ ବାଇବଲ ବିଷୟରେ ଆହୁରି କିଛି ଅଧିକ ଜାଣିବାର ଆମମାନଙ୍କୁ ଅଛି। ବାଇବଲ କେବଳ ସେତିକି ନୁହଁ ଯାହା ଆମେମାନେ ଜାଣିଅଛୁ ବା ଭାବୁଅଛୁ। ତାହେଲେ କ'ଣ ବାଇବଲ? ଦୁନିଆର ସବୁଠାରୁ ଅଧିକ ପରିମାଣରେ ବ୍ୟବହାର ବା ବିକ୍ରୟ କରାଯାଉଥିବ ଏହି ପୁସ୍ତକ ଇତିହାସରେ କୋଟି କୋଟି ଲୋକଙ୍କର ଜୀବନକୁ ପ୍ରଭାବିତ କରିଅଛି। କାଲି ଯେଉଁ ବ୍ୟକ୍ତି ଧୂମ୍ରପାନ ଓ ଝଗଡ଼ା କରିବାରେ ଲିପ୍ତ ଥିଲେ, ସମାଜରେ ଓ ନିଜ ପରିବାରରେ ମର୍ଯ୍ୟାଦାର ନଷ୍ଟ କରୁଥିଲେ, ଏମିତିକି ସେ ହେଇପାରନ୍ତି ଜଣେ ଚୋରି, ଡକାୟତ କିମ୍ବା ନରହତ୍ୟାକାରୀ, କିନ୍ତୁ ଆଜି ଯଦି ସେ ବ୍ୟକ୍ତି ବାଇବଲଟିକୁ ହାତରେ ନେଇଯାଏ, ସେ ଜଣେ ଉତ୍ତମ ବ୍ୟକ୍ତି ହୋଇଯାନ୍ତି। ଅନେକ ଦେଶ ବାଇବଲରୁ ପ୍ରାପ୍ତ ନିୟମକୁ ସମ୍ବିଧାନରେ ଆପଣେଇ ଅଛନ୍ତି ଓ ଜ୍ଞାନ ଓ ମୂଲ୍ୟରେ ସମାଜର ସ୍ଥାପନ କରିଅଛନ୍ତି। ବାଇବଲରୁ ପ୍ରାପ୍ତ ବାକ୍ୟ ଗୁଡ଼ିକ ବ୍ୟାପକ ରୂପରେ ବ୍ୟବହାର କରାଯାଉଅଛି। ନେତା ଓ ସେବକମାନେ ଏହାର ବ୍ୟବହାର ଉତ୍ତମ ନେତୃତ୍ୱ ନିମନ୍ତେ, ଉତ୍ତମ ସେବା କାର୍ଯ୍ୟ ନିମନ୍ତେ, ଉତ୍ତମ ଜୀବନଯାପନ କରିବା ନିମନ୍ତେ ସେମାନେ ବ୍ୟବହାର କରନ୍ତି। ତେବେ ବାଇବଲ କ'ଣ? ଆପଣମାନେ ତ ଏ ଶବ୍ଦ ଗୁଡାକ ନିଶ୍ଚୟ ଶୁଣିଥିବେ କିମ୍ବା ଏ ଯୋଉ ସେଣ୍ଟେନ୍ସ ଗୁଡାକ ବା ଏ ବାକ୍ୟ ଗୁଡାକ ମୁଁ ଯାହା କହିବା ପାଇଁ ଯାଉଅଛି, ଆପଣ ନିଶ୍ଚୟ ଶୁଣିଥିବେ। ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଅନ୍ୟ ଗାଲଟିଏ ତାଙ୍କୁ ଦେଖାଅ। ନିଶ୍ଚୟ ଆପଣ ଜଣେ ଭାରତୀୟ। ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର, ଶତ୍ରୁଙ୍କୁ କ୍ଷମା କର, ଶତ୍ରୁଙ୍କୁ ପ୍ରେମ କର, ତୁମ୍ଭର ଅଙ୍ଗରଖା ଚାହିଁଲେ ତାହାକୁ ଚାଦର ମଧ୍ୟ ଦେଇଦିଅ। ତା ଅର୍ଥ ତାଙ୍କୁ ଯାହା ଆବଶ୍ୟକ ତାହା ଦିଅ। ଆଉ ଯଦି ତୁମକୁ କେହି କହେ, ମୋ ସହିତ 1 କିଲୋମିଟର ଯାଅ ବା 1 ମାଇଲ ଯାଅ, ତାଙ୍କ ସହିତ 2 ମାଇଲ ଯାଅ ଯାଅ ମଧ୍ୟ, ପୁଣି ଫେରି ଆସ। ବାଇବଲର ଅନେକ ଏଭଳି ଶବ୍ଦ ଅଛି ଯାହା ଏମାନଙ୍କୁ କ୍ଷମା କର, ଯୀଶୁଖ୍ରୀଷ୍ଟ ନିଜେ କ୍ରୁଶ ଉପରେ ଥାଇ କହିଲେ। ନିଶ୍ଚୟ ଆପଣ ଜଣେ ଭାରତୀୟ, ଏହା କିଭଳି ଆପଣଙ୍କୁ ଅଜଣା ହୋଇପାରେ? ବାଇବଲରେ ସହସ୍ର ଉଦାହରଣ ଅଛି ଯାହା ଯୁଗ ଯୁଗ ନିମନ୍ତେ ଜୀବିତ ଅଟେ। ବାଇବଲର କାହାଣୀ ଗୁଡ଼କ ଆମ ଦୈନନ୍ଦିନ ଜୀବନର ଯାତ୍ରା ମଧ୍ୟରେ ନିବିଡ଼ ସମ୍ପର୍କ ରଖିଅଛି। ଏହାର କାହାଣୀମାନ ଆମ କଳା ଓ ସଂସ୍କୃତି ମଧ୍ୟରେ ସୌନ୍ଦର୍ଯ୍ୟରେ ଭରି ଦେଇଅଛି। ବାଇବଲ ଶବ୍ଦ ଶୁଣି ଆପଣ କ'ଣ ଚିନ୍ତା କଲେ? ବାଇବଲ କହେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ବିଷୟରେ, ଜଗତର ସଂରକ୍ଷଣ ବିଷୟରେ, ମାନବ ଜାତିର ନିର୍ମାଣ ବିଷୟରେ, ବିଭିନ୍ନ ସଭ୍ୟତାର ସ୍ଥାପନ ଓ ପୃଷ୍ଠଭୂମି ବିଷୟରେ, ବିଭିନ୍ନ ରାଷ୍ଟ୍ରର ଇତିହାସ ବିଷୟରେ, ସ୍ୱାସ୍ଥ୍ୟ ଏବଂ ବିଜ୍ଞାନ ବିଷୟରେ ମଧ୍ୟ ଏହା କହେ। ଏହା ଜ୍ଞାନର ଏକ ଭଣ୍ଡାର ଅଟେ। ମନେ ରଖନ୍ତୁ, ବାଇବଲ ଯାହା କହେ ଯାହା ଥିଲା ଏବଂ କହେ ଯାହା ଚାଲୁଅଛି, ଯାହା ଅଛି ଏବଂ କହେ ଯାହା ହେବାକୁ ଯାଉଅଛି। ଏହା କ'ଣ ଆଶ୍ଚର୍ଯ୍ୟ ନୁହେଁ? ସାଧାରଣ ମନୁଷ୍ୟ ଦ୍ୱାରା ଲେଖାଯାଇଥିବା କୌଣସି ପୁସ୍ତକର ଏଭଳି ଲେଖାଯିବାର ସମ୍ଭବ ନାହିଁ। ତାହେଲେ ବାଇବଲ ନିଜ ବିଷୟରେ କ'ଣ କହେ? ଦ୍ୱିତୀୟ ତୀମଥି 3:16 ଏବଂ 17ରେ ଲେଖା ଅଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଵସିତ, ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ ଅଟେ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଏହାକୁ ଯଦି ଆମେ ଆହୁରି ସରଳ ଭାଷାରେ ଦେଖିବା ପାଇଯିବା, ଏଠାରେ ଲେଖା ଅଛି ସମସ୍ତ ଶାସ୍ତ୍ର ଅର୍ଥାତ୍ ବାଇବଲ ଈଶ୍ୱର ନିଶ୍ଵସିତ ଏବଂ ଶିକ୍ଷା ଦେବାରେ, ପାପ ପ୍ରତି ଅନୁଯୋଗ କରିବାରେ, ଭୁଲ ସଂଶୋଧନ କରିବାରେ ଓ ଧାର୍ମିକ ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଗୋଟି ଗୋଟି କରି ଯଦି ଆମେ ଦେଖିବା, ଲେଖା ଅଛି, ଶାସ୍ତ୍ର ବା ବାଇବଲ ଈଶ୍ୱର ନିଶ୍ଵସିତ, ଈଶ୍ୱରଙ୍କ ଶ୍ୱାସ। ଶ୍ୱାସ ଥିବା ବ୍ୟକ୍ତି ଜୀବିତ ରହେ। ଏଠାରେ ଶ୍ୱାସ ମନୁଷ୍ୟ ଠାରୁ ନୁହେଁ, କିନ୍ତୁ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଠାରୁ ଅଟେ। ଅଧିକ ଜାଣିବା ପୂର୍ବରୁ ଆମେ ଏକଥା ସ୍ପଷ୍ଟ ହେଇଯିବା ଦରକାର ଯେ ଈଶ୍ୱରଙ୍କ ବାକ୍ୟ ଅର୍ଥାତ୍ ବାଇବଲ ଈଶ୍ୱରଙ୍କ ଦ୍ୱାରା ଯୋଜନା କରାଯାଇଥିଲା ଏବଂ ନିଜ ଶ୍ୱାସ ଦ୍ୱାରା ସଂରଚନା କରି ମାନବ ସମାଜକୁ ପ୍ରଦାନ କରାଯାଇଥିଲା। ପୁଣି ଏହା କହେ, ସତ୍ୟ ଶିକ୍ଷା ଦେବାରେ ପ୍ରାଚୁର୍ଯ୍ୟ, ଆମ ଜୀବନକୁ ସୌନ୍ଦର୍ଯ୍ୟ କରିବାରେ ଶିକ୍ଷକ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଚିନ୍ତା କରନ୍ତୁ, ଯଦି ପରମେଶ୍ୱର ନିଜେ ଆମ୍ଭମାନଙ୍କ ଜୀବନର ଶିକ୍ଷକ ହୁଅନ୍ତି, ଚକିତ ହେବାର କୌଣସି ବିଷୟ ନାହିଁ। ସମସ୍ତ ପ୍ରକାର ପରୀକ୍ଷାରେ ଆମେ ବିଜୟ ଲାଭ କରିବା ଏବଂ ସ୍ଥିର ଜୀବନ ଯାପନ କରିବା ନିମନ୍ତେ ବାଇବଲ ଆମ୍ଭମାନଙ୍କୁ ସତ୍ୟତାରେ କଢ଼ାଇଦେବ। କ'ଣ ଆପଣ ଉତ୍ସାହିତ ନୁହନ୍ତି? ପାପ ପ୍ରତି ଅନୁଯୋଗ କରେ। ମାନବ ଜାତି ପାଇଁ ପରମେଶ୍ୱରଙ୍କ ସବୁଠାରୁ ଗଭୀର ହୃଦୟ ଏହା ଯେ ମାନବ ଜାତି ପବିତ୍ର ହେବାର ଆବଶ୍ୟକ ଅଟେ। କାରଣ ବାଇବଲର ଏକ ଅଂଶ କହେ, ସମସ୍ତେ ପାପ କରିଅଛନ୍ତି ଓ ପରମେଶ୍ୱରଙ୍କ ମହିମା ପାଇବାରେ ଉଣା ପଡ଼ିଅଛନ୍ତି, ଯାହା ରୋମୀୟ 3ର 23ରେ ଲେଖା ଅଛି। ପରମେଶ୍ୱର ଆମମାନଙ୍କୁ ଶାସ୍ତ୍ର ଦେଲେ, ଯାହାଦ୍ୱାରା ଆମେ ବୁଝିପାରିବା ଯେ ପାପ କ'ଣ ଓ କ'ଣ ପାପ ଅଟେ। ମନେ ରଖନ୍ତୁ, ପାପ କ'ଣ ଓ କ'ଣ ପାପ ଅଟେ, ଏହାର ଫରକ ଜାଣିବା ମନୁଷ୍ୟ ଜୀବନରେ ନିହାତି ଆବଶ୍ୟକ। କାରଣ ପବିତ୍ର ହେବାର ଅର୍ଥ ପାପ ଶୂନ୍ୟ ଜୀବନ ଯାପନ କରିବା। ଆମେ ଯଦି ପାପ ବିଷୟରେ ଆଶ୍ୱସ୍ତ ନହଉ, ତେବେ ପାପ ଠାରୁ ଦୂରେଇ ରହିପାରିବା ନାହିଁ। ଭୁଲ ସଂଶୋଧନ କରି ଧାର୍ମିକତା ନିମନ୍ତେ ପ୍ରଶିକ୍ଷଣ କରେ। କ'ଣ ଆପଣ କେବେ କାହା ପ୍ରତି କ୍ରୋଧ କରିଛନ୍ତି ବା ରାଗିଛନ୍ତି? କ'ଣ ଆପଣ କେବେ ଏଭଳି କାମ କରିଛନ୍ତି ଯାହା ଆପଣଙ୍କୁ କରିବାର ଉଚିତ ନଥିଲା? କ'ଣ ଆପଣ କେବେ ଏଭଳି ପରିସ୍ଥିତିରେ ପହଞ୍ଚି ଯାଇଛନ୍ତି ଯୋଉଠି ଆପଣ ଭାବୁଥିଲେ ଯେ ଆପଣ ଠିକ କରୁଅଛନ୍ତି, କିନ୍ତୁ ପହଞ୍ଚୁ ପହଞ୍ଚୁ ଶେଷରେ ଆପଣ ବୁଝିପାରିଲେ ଯେ ସେ କାର୍ଯ୍ୟଟି ଭୁଲ ଥିଲା? ସେ ଯାହା ହେଉ, ସେ କାର୍ଯ୍ୟ ହେଲା ପରେ ଆପଣ କ'ଣ ଏଭଳି ଭାବି ଛାଡ଼ି ଦେଇଛନ୍ତି, ଯାହା ହେଲା ହେଇଗଲା? ଆମେ ନିଜ ଭୁଲ ଯୋଗୁଁ ଅନେକଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଇଥାଉ। ନିଜ ସାଙ୍ଗମାନଙ୍କ ସହିତ, ନିଜ ପଡ଼ୋଶୀ ସହିତ, ନିଜ ବନ୍ଧୁମାନଙ୍କ ସହିତ, ନିଜ ପରିବାର ସହିତ, ଏମିତିକି ପରମେଶ୍ୱରଙ୍କ ସହିତ ମଧ୍ୟ, ଈଶ୍ୱରଙ୍କ ସହିତ ମଧ୍ୟ ଆମେ ସମ୍ପର୍କ ଭାଙ୍ଗି ଦେଇଥାଉ। ପରମେଶ୍ୱର ତାଙ୍କ ମୁଖ ନିଃସୃତ ବାକ୍ୟ ଏହି କାରଣରୁ ଦେଲେ ଆମମାନଙ୍କୁ ଯେ ଆମେ ନିଜର ଭୁଲ ସଂଶୋଧନ କରି ଆମ ସମାଜରେ, ଆମ ପରିବାରରେ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ପରମେଶ୍ୱରଙ୍କ ସହିତ, ଈଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରୁ। ପୁଣି ଆଉ ଗୋଟେ ଉତ୍ତମ କଥା ଲେଖା ଅଛି, ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ବାଇବଲ ଆମମାନଙ୍କୁ ସୁସଜ୍ଜିତ କରେ। ଅସମ୍ପୂର୍ଣ୍ଣ କାର୍ଯ୍ୟ କେହି ଭଲ ପାଆନ୍ତି ନାହିଁ। ପୁଣି ଯଦି କାର୍ଯ୍ୟ ମନ୍ଦ, ଭଲ ନାହିଁ, ଦୁନିଆରେ କେହି ତାହାକୁ ଭଲ ପାଆନ୍ତି ନାହିଁ। କାର୍ଯ୍ୟକୁ ଉତ୍ତମ ଭାବେ ସମ୍ପୂର୍ଣ୍ଣ କରିବା ପାଇଁ ବାଇବଲ ଆମମାନଙ୍କୁ ସୁସଜ୍ଜିତ କରାଏ। ପୁଣି ଏହା କେବଳ କିଛି କାର୍ଯ୍ୟ ନିମନ୍ତେ ନୁହେଁ, ଅଳ୍ପ କାର୍ଯ୍ୟ ନିମନ୍ତେ ନୁହେଁ, କିନ୍ତୁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନିମନ୍ତେ ଏହା ଆମମାନଙ୍କୁ ସୁସଜ୍ଜିତ କରେ। ବାଇବଲ ପରମେଶ୍ୱରଙ୍କ ଶ୍ୱାସ ଅଟେ। ସେ ଆମ୍ଭମାନଙ୍କ ପାଇଁ ସତ୍ୟ ଜୀବନର ଜ୍ଞାତ କରାନ୍ତି। ବାଇବଲ ପାଠ କରିବା ପାଇଁ କୌଣସି ବର୍ଗୀକୃତ ବା କୌଣସି ନିୟମ ନାହିଁ। ଏହା କେବଳ ଖ୍ରୀଷ୍ଟିଆନ ମାନେ ପଢ଼ିବେ ତାହା ନୁହଁ, ଏହା କେବଳ ଧାର୍ମିକ ମାନେ ପଢ଼ିବେ ତାହା ନୁହଁ, ଏହା କେବଳ ସାଧୁମାନେ ପଢ଼ିବେ ତାହା ନୁହଁ, ଏହା କେବଳ ଜ୍ଞାନୀ ମାନେ ପଢ଼ିବେ ତାହା ନୁହଁ, ଏହା କେବଳ ନେତାମାନେ ପଢ଼ିବେ ତାହା ନୁହଁ, କିନ୍ତୁ ଏହା ସମସ୍ତଙ୍କ ନିମନ୍ତେ। ପାପୀ, ଅଧାର୍ମିକ, ଦୁଷ୍ଟ, ସାଧାରଣ ଜନତା ସମସ୍ତେ ବାଇବଲ ପଢ଼ିବେ। କାରଣ ବାଇବଲ ଆମ୍ଭମାନଙ୍କୁ ଉପରେ ଯାହା ଚିନ୍ତା କରୁଥିଲୁ, ସମସ୍ତ ବିଷୟରେ ସେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଏହା ଦୁନିଆରେ ଏଭଳି ଏକ ପୁସ୍ତକ ଯାହା ଏପରି ବିବିଧତା ପ୍ରଦାନ କରେ, ପୁଣି କୌଣସି ପୁସ୍ତକ ସହିତ ତୁଳନା କରାଯାଇପାରେ। ବାଇବଲ ସମସ୍ତ ମାନବ ଜାତିଙ୍କ ପାଇଁ ଚଳିତ, ପୁଣି ସମସ୍ତଙ୍କ ନିମନ୍ତେ ପ୍ରଯୁଜ୍ୟ ଏବଂ ଖୋଲା ଅଛି। ଆସନ୍ତୁ ଆମେ ପଢ଼ିବା ଏବଂ ଉତ୍ତମ ଜୀବନ ସମାଜ ସହିତ ଏବଂ ପ୍ରଭୁଙ୍କ ସହିତ ରଖି ବିତେଇ ପାରିବା। ଧନ୍ୟବାଦ। ପୁନର୍ବାର ବାଇବଲ ଇନସାଇଟ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉ। ଆପଣମାନେ ବାଇବଲ ଇନସାଇଟ୍ସକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଅଧିକରୁ ଅଧିକ ଲୋକମାନଙ୍କୁ ବାଇବଲ ବିଷୟରେ, ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ସହାୟତା କରନ୍ତୁ। ଧନ୍ୟବାଦ।